ବନ୍ଧୁମାନେ ଆପଣ ଜାଣିଛନ୍ତି ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣିବାର ପ୍ରଥା ରହିଛି। ତେବେ ଯଦି ସୁନା ରୂପା କିଣିବାର ଅସମର୍ଥ, ଏହାର ଅର୍ଥ ହେଉଛି କ'ଣ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ ନାହିଁ? ନିଶ୍ଚିତ ଭାବରେ ହେବ। ମୁଁ ଆପଣଙ୍କୁ ଏମିତି ଉପାୟ କହିବାକୁ ଯାଉଛି ଯାହାକି ଗରିବ ବ୍ୟକ୍ତି ନିଜର ଦାରିଦ୍ର୍ୟତାକୁ ଦୂର କରିପାରିବ। ଆପଣ ଯଦି ଏହି ତିନୋଟି ଜିନିଷ କାର୍ଯ୍ୟ କରୁଛନ୍ତି, କେବେ ବି ଧନର ଅଭାବ ସମ୍ମୁଖୀନ ହେବ ନାହିଁ। ଯଦି ଆପଣ ସୁନା କିଣିପାରୁ ନାହାନ୍ତି, ଏହି ଦୁଇଟି ଜିନିଷ କିଣୁଛନ୍ତି, ତାହେଲେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ। ତ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଗ୍ରୀଷ୍ମ ଋତୁରେ ଧନତେରସ ଏହାକୁ କୁହାଯାଏ। ବୈଶାଖ ମାସ ସହିତ କୌଣସି ମାସର ତୁଳନା ନାହିଁ। ସେହିପରି ଅକ୍ଷୟ ତୃତୀୟା ସହିତ କୌଣସି ତିଥି ତୁଳନା ନାହିଁ। ତ ବନ୍ଧୁମାନେ, ଆପଣ ଜାଣିଛନ୍ତି 19 ଏପ୍ରିଲ 2026 ସକାଳ 10:48ରୁ ଆରମ୍ଭ ହେଉଛି ଏହି ତିଥି। ଏହା ହେଉଛି 20 ଏପ୍ରିଲ 2026 ସକାଳ 7ଟାରୁ ସମାପ୍ତ ହେଉଛି। ତ ବନ୍ଧୁମାନେ, ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯଦି ଆପଣଙ୍କ ସୁନା କିଣିବା ପାଇଁ ଅସମର୍ଥ ଅଛନ୍ତି, ତ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ସମସ୍ତେ 2 ଟଙ୍କାର ଜିନିଷ କିଣିପାରିବେ। ଏହି ଦୁଇଟି ଜିନିଷ ଆପଣ କିଣି ଆପଣ ନିଜ ଭାଗ୍ୟ ବଦଳାଇ ପାରିବେ। ଏହି ଜିନିଷ ଶୁଭ ବୋଲି ମନାଯାଏ। ଏହି ଦିନରେ ଆପଣ ଗୃହ ପ୍ରବେଶ, ବିବାହଘର, ବ୍ରତଘର କରିପାରିବେ। ଏହି ଦିନରେ ଆପଣ ପକ୍ଷୀମାନଙ୍କୁ ପାଣି ଯୋଗାଇ ପାରିବେ। ଆପଣଙ୍କର ମଙ୍ଗଳ ହେବ। ଆପଣ କେଉଁ ଜିନିଷ ଅକ୍ଷୟ ତୃତୀୟା ଦିନ ନିଜ ଘରକୁ ଆଣିପାରିବେ? ପ୍ରଥମେ ତ ହେଉଛି ଶଙ୍ଖ ଆପଣ ଆଣିପାରିବେ। ଦ୍ୱିତୀୟଟି ହେଉଛି ନିଜ ଘରକୁ ଆପଣ ହଳଦିଆ ସୋରିଷ ମଧ୍ୟ ଆଣିପାରିବେ ଓ ତୃତୀୟଟି ହେଉଛି କଉଡ଼ି ଆପଣ ଆଣି ରଖିପାରିବେ। ତ ବନ୍ଧୁମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଯେତେ ପାରୁଛନ୍ତି ସେୟାର କରିବେ। ରହିଲେ, ଜୟ ଜଗନ୍ନାଥ।